ଦୀର୍ଘ ଦିନ ପରେ ପୂରଣ ହେବ ସ୍ୱପ୍ନ। ଜୁନ୍ ପ୍ରଥମ ସପ୍ତାହରୁ ଜୟପୁରରୁ ଉଡ଼ିବ ବିମାନ। ଏଥିପାଇଁ ବଡ଼କା କାମକୁ ଯୁଦ୍ଧକାଳୀନ ଭିତ୍ତିରେ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବେସାମରିକ ବିଭାଗର ଯୁଗ୍ମ ସଚିବ ଉଷା ପାଢ଼ୀ। ବିମାନ ବନ୍ଦର ପରିସରରେ ବିକ୍ରି ହେବ କୋରାପୁଟର ପରିଚୟ କଳାଜିରା, କଫି, ହଳଦୀ, ମାଣ୍ଡିଆ। ଜୟପୁରରୁ ବିମାନ ସେବା ପାଇଁ 2B ଲାଇସେନ୍ସ ଆବେଦନ କରାଯାଇଛି। ଏହି ଲାଇସେନ୍ସ ଫଳରେ 20 ଜଣିଆ ବିମାନ ଉଡ଼ିପାରିବ। ଅଧିକା ବଡ଼ ବିମାନ ଉଡ଼ିବା ପାଇଁ ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ବିମାନ ବନ୍ଦର ସମ୍ପ୍ରସାରଣ କରାଯିବ। ପ୍ରଥମେ ଜୟପୁର ଭୁବନେଶ୍ୱର ବିଶାଖାପାଟଣାକୁ ବିମାନ ଉଡ଼ିବ। ପରବର୍ତ୍ତୀ ସମୟରେ ରଙ୍ଗେଇଲୁଣ୍ଡା, ଅମରଦା ଆଦି ସ୍ଥାନରୁ ବି ବିମାନ ଉଡ଼ିବାର ଯୋଜନା ରହିଛି। ପ୍ରାଇମ୍ ମିନିଷ୍ଟର ଆୱାର୍ଡ ଫର୍ ଏକ୍ସଲେନ୍ସ ଇନ୍ ପବ୍ଲିକ ଆଡମିନିଷ୍ଟ୍ରେସନ, ଏଇଟା କିଛି କାର୍ଯ୍ୟକ୍ରମ ପାଇଁ ଯେ ଆମର ଉଡ଼ାନ ଉଡ଼େ ଦେଶ କାମ ନାମ କାର୍ଯ୍ୟକ୍ରମ ପାଇଁ ଦିଆଯାଇଛି। ନର୍ମାଲି ଦେଖାଯାଏ କି ଯେ ଫ୍ଲାଇଟ୍ରେ ଯିବାଟା କି ଏୟାର ସର୍ଭିସ୍ଟା କେବଳ ଧନୀ ଲୋକଙ୍କ ପାଇଁ କରିକି ଆଗରୁ ଭାବୁଥିଲୁ, କିନ୍ତୁ ଯେ ଏ କାର୍ଯ୍ୟକ୍ରମ ଦ୍ୱାରା ସାମାନ୍ୟ ଲୋକଙ୍କ ପାଖରେ ଆମେ ଏୟାର ସର୍ଭିସ୍ କନେକ୍ଟିଭିଟି ନେଇପାରିଛୁ। ସେ ପାଇଁ ଏଇଟା ପୁରା ଟିମ୍କୁ ଦିଆହେଉଛି, ଯେ ଆମେ ସମସ୍ତେ ମିଶିକି ଏଇଟା ଦେଇଛୁ ନେଇଛୁ ଯେ ଉଡ଼ାନ ଟିମ୍ର କଣ୍ଟ୍ରିବ୍ୟୁସନ୍ ଅଛି। ଏ ହେଉଛି ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରର ଚିତ୍ର। ଝାରସୁଗୁଡ଼ା ବିମାନ ବନ୍ଦର ନା କେବଳ ବ୍ୟବସାୟିକ ଦୃଷ୍ଟିକୋଣରୁ ଅଗ୍ରଗତି କରିଛି, ବରଂ ଲୋକଙ୍କ ଭରସା ମଧ୍ୟ ଜିତିଛି। କେନ୍ଦ୍ର ସରକାରଙ୍କ ଆଞ୍ଚଳିକ ଯୋଗାଯୋଗ ସ୍କିମ୍ର ଉଡ଼ାନ ଯୋଜନାରେ ଆରମ୍ଭ ହୋଇଥିବା ଝାରସୁଗୁଡ଼ା ବିମାନ ବନ୍ଦର ଦେଶର ସର୍ବଶ୍ରେଷ୍ଠ RCS ବିମାନ ବନ୍ଦରରେ ପରିଗଣିତ ହୋଇଛି। ଦେଶର 53 RCS ବିମାନ ବନ୍ଦର ମଧ୍ୟରୁ ଝାରସୁଗୁଡ଼ା ବିମାନ ବନ୍ଦରକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଶ୍ରେଷ୍ଠ ଉଡ଼ାନ ବିମାନ ବନ୍ଦର ଭାବରେ ଚୟନ କରିଛି। ବୀର ସୁରେନ୍ଦ୍ର ସାଇ ଏୟାରପୋର୍ଟ କା ପ୍ରାରମ୍ଭ କରନେ କା ଅବସର ମିଳେ। ୟେ ହବାଇ ଅଡ୍ଡା ଏକ ପ୍ରକାର ସେ ଓଡ଼ିଶା କା ଦୂସରା ବଡ଼ା ହବାଇ ଅଡ୍ଡା ବନ ରହା ହେ। ହମ ଲୋକୋଁ କି ସୋଚ ରହି ହେଁ କି ସବକା ସାଥ ସବକା ବିକାଶ କା ମତଲବ କ୍ଷେତ୍ରୀୟ ସନ୍ତୁଳନ ବି ହୋନା ଚାହିଏ। ୟହାଁ କେ ସଭି ନାଗରିକୋଁ କୋ ବୀର ସୁରେନ୍ଦ୍ର ସାଇ ଏୟାରପୋର୍ଟ କା ଲୋକାର୍ପଣ କରତେ ହୁଏ ଅତ୍ୟନ୍ତ ଗର୍ବ କି ଲାଗଣୀ ଅନୁଭବ କରତା ହୁଁ। ଗତବର୍ଷ ନଭେମ୍ବର 22 ତାରିଖରେ କେନ୍ଦ୍ର ବେସାମରିକ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଉପସ୍ଥିତିରେ ଏଠାରେ ପାଳିତ ହୋଇଥିଲା ଉଡ଼ାନ ଦିବସ। ହମାରି କୋଶିଶ ହେ କି ଦେଖିଏ ଆପନେ କଭି ଅନୁମାନ ଲଗାୟା ଥା କି 2 से 3 लाख ଯାତ୍ରୀ ପ୍ରତି ବର୍ଷ ଝାରସୁଗୁଡ଼ା ସେ ନିକଲେଙ୍ଗେ, ତୋ ୟେ ତୀବ୍ର ଗତି ସେ ବଢ଼ତା ଯାଏଗା ଇସକା ମୁଝେ ପୁରା ବିଶ୍ୱାସ ହେ। ଉଡ଼ାନ ଯୋଜନା ମେ ବି ହମ କଇ ପ୍ରସ୍ତାବ ଡାଲିଙ୍ଗେ। ଦେଶର ବ୍ୟବସାୟିକ ରାଜଧାନୀ ମୁମ୍ବାଇ ଏବଂ ITO ବାଙ୍ଗାଲୋର ସହିତ ଭୁବନେଶ୍ୱର, ରାୟପୁର, କୋଲକାତା, ହାଇଦ୍ରାବାଦ, ଦିଲ୍ଲୀ, ଚେନ୍ନାଇକୁ ଝାରସୁଗୁଡ଼ାରୁ ମିଳୁଛି ବିମାନ ସେବା। ଝାରସୁଗୁଡ଼ାର ଯେଉଁ ଡିମାଣ୍ଡ ଅଛି ଚେମ୍ବର ଅଫ କମର୍ସର ସେଇଟା ଜୁନିୟନ ଅଛି, ଆଉ ସେ ଆମର ନାଗରିକ ଉଡ୍ଡୟନ ମନ୍ତ୍ରୀଙ୍କୁ ଚିଠି ଦେଲା ପରେ ଆଜି ଆମର ଏଇଟା ସଫଳ ହେଲା। ଏହା ପାଇଁ ବିଶେଷ ଧନ୍ୟବାଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଆଜି ନଟ୍ ଓନ୍ଲି ଇନ୍ ଝାରସୁଗୁଡ଼ା ବରଂ ଆମ ଆଖପାଖ ଅଞ୍ଚଳ ପୁରା ପଶ୍ଚିମ ଓଡ଼ିଶା, ଝାରଖଣ୍ଡ ଆଉ ଛତିଶଗଡ଼ର ଲୋକ ବହୁତ ଖୁସି। ଯେଉଁ ଅଭି ଏକ୍ଜିଷ୍ଟିଂ ବେ ହେ ସିର୍ଫ 2 ହେ ହମାରେ ପାସ୍, ଯେଉଁ 2 ଏୟାରକ୍ରାଫ୍ଟ ଏଟ୍ ଏ ଟାଇମ୍ ପାର୍କ ହୋ ସକତେ ହେ, ତ ଅଭି 4 ଆଡିସନାଲ୍ ବେ କେ କନ୍ଷ୍ଟ୍ରକ୍ସନ୍ କା କାମ ଆୱାର୍ଡ କର ଦିଆ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ନେ। କ୍ୟାଲକାଟା ବେସ୍ ଏକ ଫର୍ମ ହେ ଅର୍ କରିବ କରିବ 12.5 କରୋଡ଼ କେ ଆସପାସ କା ୱାର୍କ ହେବ, ଉସମେ 4 ଆଡିସନାଲ୍ ବେ ବନେଙ୍ଗେ ଅର୍ ଏୟାର ବସ୍ ଯେଉଁ 320 ଟାଇପ୍ କା ଏୟାରକ୍ରାଫ୍ଟ ହୋତା ହେ ବୋ ଉସକେ ଉସକୋ କନ୍ସିଡର କରତେ ହୁଏ ବୋ ଡିଜାଇନ୍ ହୁଆ ହେ ଅର୍ ଉସି କେ ହିସାବ ସେ ବୋ ବନେଗା। ଉଡ଼ାନ ଯୋଜନା ଅଧୀନରେ ବଛା ବଛା ବିମାନ ଚଳାଚଳ ସଂସ୍ଥାମାନେ ଲେଟର ଅଫ୍ ଆୱାର୍ଡ ପାଇବାର 6 ମାସ କିମ୍ବା ବିମାନ ବନ୍ଦର ପ୍ରସ୍ତୁତ ହେବାର 2 ମାସ ଭିତରେ ସେବା ଆରମ୍ଭ କରିବେ। ଅନୁରୂପ ଭାବେ ବିମାନ ଚଳାଚଳ କରୁନଥିବା ଅମରଦା ରୋଡ୍, ଅନୁଗୁଳ, ବଡ଼ବିଲ, ଗୁଡାରୀ, ହୀରାକୁଦ, ଜେକେପୁର, ଲାଞ୍ଜିଗଡ଼, ନୂଆପଡ଼ା, ପଦ୍ମପୁର, ରାଇରଙ୍ଗପୁର, ରାଇସୁଆଁ, ସୁକିନ୍ଦା, ଥେରୁବାଲି, ତୁସୁରା ଏବଂ ଉତ୍କେଲା ଆଦି ବିମାନ ବନ୍ଦର ଉଡ଼ାନ ଯୋଜନାରେ ସାମିଲ ହେବାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଜୟପୁରରୁ ମନୋଜ ଦାସଙ୍କ ସହ ସମ୍ବଲପୁରରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।